ଗୋଟିଏ ବଲ୍, ଗୋଟିଏ ରନ୍ ଆଉ ଗୋଟିଏ ବଡ଼ ନିଷ୍ପତ୍ତିର ପରିଣାମ। ଦିଲ୍ଲୀ କ୍ୟାପିଟାଲ ହାତରେ ନିଶ୍ଚିତ ବିଜୟ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଏମିତି କିଛି ଘଟିଲା ଯାହା ଷ୍ଟାଡିୟମରେ ବସିଥିବା ଦର୍ଶକଙ୍କ ନିଶ୍ୱାସ ଅଟକାଇ ଦେଇଥିଲା। ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ଶେଷ ଓଭରରେ ଏକ ବଡ଼ ସସ୍ପେନ୍ସ ଦେଖିବାକୁ ମିଳିଲା। କ୍ରିଜ୍ରେ ଥିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲର। ଦଳକୁ ବିଜୟ ପାଇଁ ମାତ୍ର 2ଟି ବଲ୍ରେ 2 ରନ୍ ଦରକାର ଥିଲା। ସମସ୍ତେ ଭାବି ନେଇଥିଲେ ଯେ ଦିଲ୍ଲୀ ସହଜରେ ଏହି ମ୍ୟାଚ୍ ଜିତିବ, କିନ୍ତୁ ମିଲରଙ୍କର ଗୋଟିଏ ମାତ୍ର ନିଷ୍ପତ୍ତି ପୁରା ମ୍ୟାଚ୍ର ଫଳାଫଳ ବଦଳାଇ ଦେଲା ଏବଂ ନିଶ୍ଚିତ ବିଜୟ ଦିଲ୍ଲୀ ହାତରୁ ଖସିଗଲା। ଆଜିର ଏହି ଭିଡିଓରେ ଜାଣିବା, ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ପ୍ରକୃତରେ କ'ଣ ଘଟିଲା। ଗୁଜରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 210 ରନ୍ର ଏକ ବିରାଟ ସ୍କୋର ଛିଡ଼ା କରିଥିଲା। 211 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦିଲ୍ଲୀ ପକ୍ଷରୁ କେ ଏଲ୍ ରାହୁଲ 92 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। କିନ୍ତୁ ମ୍ୟାଚ୍ର ଅସଲ ରୋମାଞ୍ଚ ଆରମ୍ଭ ହୋଇଥିଲା ଶେଷ ଓଭରରେ। ଖେଳର ଟର୍ଣ୍ଣିଂ ପଏଣ୍ଟ ସେତେବେଳେ ଆସିଲା, ଯେବେ ଗୁଜରାଟ ପକ୍ଷରୁ ବୋଲିଂ କରୁଥିବା ପ୍ରସିଦ୍ଧ କ୍ରିଷ୍ଣାଙ୍କ ସାମ୍ନାରେ ଥିଲେ ଡେଭିଡ୍ ମିଲର। ଇନିଂସର 19.5 ଓଭର ବା ପଞ୍ଚମ ବଲ୍ରେ ମିଲର ସଟ୍ ମାରିଥିଲେ ମଧ୍ୟ ସିଙ୍ଗଲ ରନ୍ ନେବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ସେ ଭାବିଥିଲେ ଯେ ନନ୍ ଷ୍ଟ୍ରାଇକ୍ରେ ଥିବା ବୋଲର କୁଲଦୀପ ଯାଦବଙ୍କୁ ଷ୍ଟ୍ରାଇକ୍ ନ ଦେଇ ନିଜେ ଶେଷ ବଲ୍ରେ ବଡ଼ ସଟ୍ ଖେଳି ଦଳକୁ ଜିତାଇବେ। କିନ୍ତୁ ଗ୍ରାଉଣ୍ଡରେ ସବୁବେଳେ ଖେଳାଳିଙ୍କ ହିସାବ କାମ କରେ ନାହିଁ। ଶେଷ ବଲ୍ରେ ପ୍ରସିଦ୍ଧ କ୍ରିଷ୍ଣା ଏକ ଚତୁର ସ୍ଲୋ ବଲ୍ ପକାଇଥିଲେ, ଯାହାକୁ ବଡ଼ ସଟ୍ ମାରିବା ଚକ୍କରରେ ମିଲର ସମ୍ପୂର୍ଣ୍ଣ ଭାବରେ ମିସ୍ କରିଯାଇଥିଲେ। ମ୍ୟାଚ୍କୁ ଟାଇ କରିବା ପାଇଁ ନନ୍ ଷ୍ଟ୍ରାଇକ୍ରେ ଥିବା କୁଲଦୀପ ଯାଦବ ଗୋଟିଏ ବାଇ ରନ୍ ପାଇଁ ଦୌଡ଼ିଥିଲେ। ମାତ୍ର ୱିକେଟ୍ କିପର ଜସ୍ ବଟଲର ତୁରନ୍ତ ବଲ୍କୁ ଧରି ସିଧାସଳଖ ଷ୍ଟମ୍ପରେ ଲଗାଇ କୁଲଦୀପଙ୍କୁ ରନ୍ ଆଉଟ୍ କରିଦେଇଥିଲେ। ଫଳରେ ଗୁଜରାଟ ଏହି ମ୍ୟାଚ୍କୁ ମାତ୍ର 1 ରନ୍ରେ ଜିତି ନେଇଥିଲା। କ୍ରିକେଟର ଏହି ଫର୍ମାଟରେ ଗୋଟିଏ ଛୋଟ ଭୁଲ କିପରି ପୁରା ଖେଳର ମୋଡ଼ ବଦଳାଇ ଦେଇପାରେ, ତାହା ଏହି ମ୍ୟାଚ୍ରୁ ସ୍ପଷ୍ଟ ହୋଇଯାଇଛି। ଏହି ରୋମାଞ୍ଚକର ମ୍ୟାଚ୍ରେ ଗୁଜରାଟ ଚଳିତ ସିଜିନ୍ର ନିଜର ପ୍ରଥମ ବିଜୟ ହାସଲ କରିଥିବା ବେଳେ ଦିଲ୍ଲୀ କ୍ୟାପିଟାଲକୁ ନିରାଶ ହେବାକୁ ପଡ଼ିଛି। ଏବେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଆପଣଙ୍କ ମତରେ ଡେଭିଡ୍ ମିଲର ପଞ୍ଚମ ବଲ୍ରେ ସିଙ୍ଗଲ ରନ୍ ନ ନେଇ କ'ଣ ଠିକ୍ କରିଥିଲେ, ନା ଏହା ତାଙ୍କର ଏକ ବଡ଼ ଭୁଲ ଥିଲା? ଆପଣଙ୍କ ମୂଲ୍ୟବାନ ମତାମତ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।